ମା ଦୁର୍ଗାଙ୍କ ପୂଜା କରାଯାଉଥିବା କୋଲକାତା ସହରରେ ନାରୀଙ୍କ ସୁରକ୍ଷା କାହିଁ? ଆର୍ଜିକର ମେଡିକାଲ କଲେଜରେ ପୋଷ୍ଟ ଗ୍ରାଜୁଏଟ୍ ଡକ୍ଟରଙ୍କୁ ଜଷ୍ଟିସ୍ ଦେବ କିଏ, ଯେଉଁଠି ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜଷ୍ଟିସ୍ ଦେବା ବଦଳରେ ପ୍ରୋଟେଷ୍ଟ ଷ୍ଟାଣ୍ଡ କରୁଛନ୍ତି? ତ ଲ ଆଉ ଅର୍ଡ଼ରକୁ ମେଣ୍ଟେନ୍ କରିବ କିଏ, ଯେଉଁଠି ସେ ପୋଷ୍ଟିଂ ଗ୍ରାଜୁଏଟ୍ ଟ୍ରେନି ଡକ୍ଟର 36 ମନ୍ଥର ଟ୍ରେନିଂ ଥିଲା? ସେଇଠି ସେ କଲେଜର ପ୍ରିନ୍ସିପାଲ ସନ୍ଦୀପ ଘୋଷ ନିଜେ ଭିକ୍ଟିମ୍ ଉପରେ ସେମିନାର ହଲ୍କୁ ରାତିରେ ଯିବାକୁ ଆରୋପ ଲଗାଇଛନ୍ତି। ହେଲେ ତାଙ୍କ ରେଜିଗ୍ନେସନ୍ ଲେଟରକୁ ଆକ୍ସେପ୍ଟ କରାନଯାଇ ତାଙ୍କୁ ଟ୍ରାନ୍ସଫର କରି ପ୍ରିନ୍ସିପାଲ ବନାଯିବାର ଆବଶ୍ୟକତା କ'ଣ ଥିଲା? ଏବେ ତ ସରକାର ଉପରେ ଭରସା ଉଠିଗଲା। ହେଲେ ଯିଏ ବି କ୍ୟାସ୍ ସିବିଆଇ ହାତକୁ ଯାଇଥିଲା, ସେ ପ୍ଲେସ୍ର ସିସିଟିଭି କ୍ୟାମେରା କାହିଁକି ଭଙ୍ଗାଯାଇଥିଲା? ଇନଭେଷ୍ଟିଗେସନ୍ ଏଯାଏଁ ବି ସରିନି, ହେଲେ ସେମିନାର ପାଖ ରୁମ୍ କାହିଁକି ଭଙ୍ଗାରୁଜା ଚାଲୁ ରହିଛି? ପ୍ରମାଣକୁ ନଷ୍ଟ କରାଯିବାର କିଛି ପ୍ଲାନ୍ ଚାଲିଛି କି? 14 ଅଗଷ୍ଟର ସାଇଲେଣ୍ଟ ପ୍ରୋଟେଷ୍ଟ ପରେ ସଡନଲି 12ଟା ବାଜିବା ପରେ ଆଜି ମେଡ଼ିକାଲ କଲେଜରେ କିଛି ବ୍ୟକ୍ତି ଟ୍ରକରେ ଯାଇ ଭଙ୍ଗାରୁଜା ଆରମ୍ଭ କରିଦେଇଥିଲେ। ହେଲେ ସେ ବ୍ୟକ୍ତି କିଏ ଥିଲେ? ସେମାନେ ଗାର୍ଲସ ହଷ୍ଟେଲ ଭିତରକୁ ପଶିବାକୁ କାହିଁକି ଚେଷ୍ଟା କରୁଥିଲେ? କ'ଣ ସତରେ ଏଭିଡେନ୍ସକୁ ନଷ୍ଟ କରିବାକୁ ଚାହୁଁଥିଲେ? ଏହା ପଛରେ କାହାର ହାତ ଅଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।